ମୋତେ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ ମଟନ୍ ରୋଷେଇ ପାଇଁ। ରୂପା କହିଲେ ଯେ ମୁଁ କାଳେ ଭଲ ମଟନ୍ ରାନ୍ଧେ, ସେଥିପାଇଁ ମୋତେ ଦାୟିତ୍ୱ ଦେଇଦେଲେ ଏଠି। ଆଉ ଚାଲନ୍ତୁ ରାନ୍ଧି ନେବା ଆଜି ମଟନ୍। ମୁଁ ଆଜି ମାନେ ରେସିପି କହିବି ରୂପାଙ୍କୁ କେମିତି ମଟନ୍ ରୋଷେଇ ହୁଏ। ରୂପା ବି ଭଲ ରୋଷେଇ କରନ୍ତି, କିନ୍ତୁ ମୁଁ ରୋଷେଇ କରିଥାନ୍ତି ଯେ ଯେଉଁ ଗରମ ବାଜିଲାଣି ପାରିନି। ଗୋଟେ ଜାଣିଲେନି ଯେ ପ୍ରକୃତରେ ଚୁଲି ପାଖରେ ବସିକି ରୋଷେଇ କରିବା ଯେ କେତେ କଷ୍ଟ। ମାନେ ସେଠି ବସିଲା ବେଳୁ ତାପରେ ସେ ଯୋଉ ମାନେ ହାୱା ଦଉଛି ଗରମ ହାୱା, ସରି ମ୍ୟାଡାମ ମୁଁ ପାରିବିନି, ଆପଣ ଯାଇପାରନ୍ତି। ମାନେ ଇଏ ଯୋଉ ଗରମ ପେଲୁଛି ବା ସେଇଆଡିକି ହିଁ ହାୱା ଦଉଛି। ତ ପ୍ରକୃତରେ ଯୋଉଟା ସତ କଥା, ମାନେ ଚୁଲି ପାଖରେ ବସିକି ରୋଷେଇ କରିବା ବହୁତ କଷ୍ଟ। ମାନେ ଥ୍ୟାଙ୍କ ୟୁ ସମସ୍ତଙ୍କୁ ଯୋଉମାନେ ବସିକି ଚୁଲି ପାଖରେ ରୋଷେଇ କରୁଛନ୍ତି, ସମସ୍ତଙ୍କୁ ମା ମାନଙ୍କୁ ମୋର ମାନେ ଧନ୍ୟବାଦ। ଯାହାକି ଆମେ ସିନା ବାହାର ବୁଲିକି ପରିଶ୍ରମ କରିକି ଆସୁ, କିନ୍ତୁ ଆସିବା ପରେ ଯୋଉ ମା ମାନେ ଯୋଉ ପରସି ଦିଅନ୍ତି ଖାଇବା, ସେ ଯେ କେତେ କଷ୍ଟ କରନ୍ତି ଚୁଲି ପାଖରେ, ସେଟା ମାନେ ଏଇଠି ମୁଁ ଟିକେ ସମୟ ବସିଲେ ମୁଁ ଅନୁଭବ କରିପାରୁଛି।